ଆପଣ କୋଉଠୁ ଆସିଥିଲେ? ଏ ଛୁଆର କଣ ହଉଥିଲା ନେଇକି ଆସିଥିଲେ? କଣ ଭାଙ୍ଗି ଯାଇଥିଲା, ଚାଲୁ ନଥିଲା, ଦୁଇ ବର୍ଷ ହେଲା ଚାଲୁ ନଥିଲା। ଏଠି କେତେଥର ଆସିଲେଣି ଏବେ? ପୁଅ ଚାଲିଲା ତ? ପ୍ରଥମ ମୋର ସାଙ୍ଗରେ କଥା ହେଇଥିଲା, ଅଖାର ଟିକେ ଆଣିଥିଲ। ହଁ ହେଲା, ପୁଅ ଭଲ ହେଇଯିବୁ ତ? ତୋ ନାଁ କଣ କହିଲୁ? ଅମରନାଥ ସାହୁ। ଅମରନାଥ ସାହୁ ଡାକନ୍ତି କଣ ନା?
ଯାଉଛି।